ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇଟା ଆଜି ମୁଁ ଓପିଏସ୍ସି ଓଏଏସ୍ର ଜିଏସ୍ ପେପର୍ 3 ପଲିଟିକାଲ୍ ସାଇନ୍ସର ସିଲାବସ୍ ଆପଣଙ୍କ ସହିତ ସେୟାର କରୁଛି। ତ ଏଇଟା ତା'ର ଓଡ଼ିଆ ମିଡ଼ିୟମ୍ର, ଓଡ଼ିଆ ମିଡ଼ିୟମ୍ରେ ମୁଁ ତାକୁ ଟ୍ରାନ୍ସଲେସନ୍ କରିଦେଇଛି। ତ ଏଇସବୁ ବିଷୟ ଗୁଡ଼ିକ ପଲିଟିକାଲ୍ ସାଇନ୍ସର ମେନ୍ ଟପିକ୍ ଭାବରେ ସିଲାବସ୍ରେ ରହିଛି। ତ ତାକୁ ମୁଁ ଆଜି ଆନାଲାଇସିସ୍ କରିବା ପାଇଁ ଯାଉଛି। ତ ଦେଖନ୍ତୁ, ମୁଁ ଯେଉଁଟା ୟେଲୋ ଲାଇନ୍ ଦେଇଦେଇଛି, ସେଇଟା ହେଉଛି ଆମର ଭାରତର ରାଜନୀତି। ଆଉ ଯେଉଁଟା ଗ୍ରୀନ୍ ଲାଇନ୍ ଦେଇଛି, ସେଇଟା ହେଉଛି ଓଡ଼ିଶାର ରାଜନୀତି। ଆଉ ଏଇ ଯେଉଁ ଚାର୍ଟଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଭାରତର ସମ୍ବିଧାନ। ଯେଉଁ ଆମର ସବୁ ଧାରା ଅଛି, ସେ ଧାରା ଉପରେ ଏଇଟା ପର୍ଯ୍ୟବସିତ। ତ ଦେଖନ୍ତୁ, ଏଇଟା ଭାଗ 1, ସଂଘ और उसका राज्य କ୍ଷେତ୍ର, ମାନେ ସଂଘ, ଏହାର କ୍ଷେତ୍ର। ଆଉ ଧାରା 1ରୁ ଧାରା 4 ପର୍ଯ୍ୟନ୍ତ ଭାଗ 1ରେ ବର୍ଣ୍ଣିତ। ତ ଏଇସବୁ ଗୁଡ଼ିକ ଏଇ ଚାର୍ଟରେ ସବୁ ମେନସନ୍ ହେଇଯାଇଛି। ତ ଏଇଟା ପଲିଟିକାଲ୍ ସାଇନ୍ସ ପାଇଁ ବହୁତ ହି ହେଲ୍ପଫୁଲ୍ ହେଉଛି। ଏଟ୍ ଏ ଟାଇମ୍ ଆମେ ସବୁଗୁଡ଼ିକ ଧାରା, ଏଟ୍ ଏ ଟାଇମ୍ ଆମେ ସବୁଗୁଡ଼ିଏ ଧାରା ଏଥିରୁ ପଢ଼ିପାରିବା। ତା ସହିତ ଭାରତର ଯେଉଁ ଯେଉଁ ପୂର୍ବରୁ ରାଷ୍ଟ୍ରପତି ଥିଲେ, ସେ ବିଷୟରେ ବି ଏଥିରେ ଲେଖା ହେଇଛି। ଦେନ୍ ସବୁଠୁ ମେନ୍ ପାର୍ଟ ହେଉଛି ଏଇଟା, ଯେଉଁ ଭାରତର ସମ୍ବିଧାନ ଗୁଡ଼ିକୁ ସଂଶୋଧନ କରାଯାଇଛି। ତ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ, 2021 ପର୍ଯ୍ୟନ୍ତ ଏଥିରେ ସବୁ ମେନସନ୍ ହେଇଛି। ଦେଖନ୍ତୁ, ଏଇଠି ପୁରାପୁରି 18/8/2021ରେ ଅନୁଚ୍ଛେଦ 342 କ ସଂଶୋଧନ ହେଇଥିଲା। ତ ସେଇଟା ବି ଏଥିରେ ମେନସନ୍ ହେଇଛି, 105ତମ ସଂଶୋଧନ। ଆଉ ଏଇଟା ହେଉଛି ଗୋଟେ ମେନ୍ ଟପିକ୍, ଯେଉଁଟାକି ଆମର ଭାରତର। ତ ଏବେ ଆମେ ଦେଖିବା ବିଶ୍ୱ ରାଜନୀତିର ଚିତ୍ର। ଏଇଟା ହେଉଛି ଗୋଟେ ମ୍ୟାପ୍। ତ ଏଇ ମ୍ୟାପ୍ଟାରେ ଆମର ବିଭିନ୍ନ ଦେଶ ସହିତ ଆମର ଭାରତ ଏବଂ ବିଭିନ୍ନ ଦେଶଙ୍କ ବିଷୟରେ ଏଥିରେ ମେନସନ୍ ହେଇଛି, ଯେଉଁଟାକି ରାଜନୈତିକ କ୍ଷେତ୍ର, ମୁଖ୍ୟ କ୍ଷେତ୍ର ଗୁଡ଼ିକ ଏଥିରେ ଦର୍ଶାଯାଇଛି ଏବଂ କେଉଁ କେଉଁ ଦେଶ ସହିତ ଆମର ଭାରତର ରାଜନୈତିକ ସମ୍ପର୍କ ଅଛି, ସେଇଟା ଆମେ ଯେତେବେଳେ ଫରେନ୍ ପଲିସି ପଢ଼ୁଛନ୍ତି, ସେଥିରେ ଏଇଟା ବହୁତ ହି ହେଲ୍ପଫୁଲ୍ ହେଉଛି। ତ ଏବେ ଦେଖିବା ଭାରତର ସମ୍ବିଧାନ, ଯେଉଁଟାକି ଐତିହାସିକ ମୂଳଦୁଆ, ବିକାଶ, ବୈଶିଷ୍ଟ୍ୟ, ସଂଶୋଧନ, ଏସବୁ ଏଇ ବୁକ୍ରେ ମିଳିଯାଇପାରିବ। ଏଇଟା ହେଉଛି ଭାରତୀୟ ରାଷ୍ଟ୍ରୀୟ ବ୍ୟବସ୍ଥା, ଯେଉଁଟାକି ଲକ୍ଷ୍ମୀକାନ୍ତ, ଆମର ଯେଉଁ ଏମ୍ ଲକ୍ଷ୍ମୀକାନ୍ତ ଅଛି, ତା'ର ଓଡ଼ିଆ ମିଡ଼ିୟମ୍ ବି କୁହାଯାଏ। ତ ଦେଖନ୍ତୁ, ଏଇଟାର ପ୍ରଥମ ଅଧ୍ୟାୟ ହେଉଛି ଭାରତର ଜାତୀୟ ଆନ୍ଦୋଳନ, ଯେଉଁଟାକି ସମ୍ବିଧାନ ତିଆରି କରିବା ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିଲା ଏବଂ ଏଇଟା ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ ପାଇଁ ବୋଲି ବହୁତ ଇମ୍ପୋର୍ଟାଣ୍ଟ। ଆର ଯେଉଁ ସେକେଣ୍ଡ ଚାପ୍ଟର ଅଛି, ସମ୍ବିଧାନ ପ୍ରଣୟନ। ସମ୍ବିଧାନ ପ୍ରଣୟନରେ ସବୁଗୁଡ଼ିଏ ବିଷୟ ଅଛି କି କେମିତି ସମ୍ବିଧାନ ପ୍ରଣୟନ ହେଇଥିଲା। ଆଉ ତା ଦେଖନ୍ତୁ, ଏଇଟା ସମ୍ବିଧାନ ପ୍ରଣୟନ ଦ୍ୱିତୀୟ ଅଧ୍ୟାୟ। ଦେଖନ୍ତୁ, ଏଇଠି ସମ୍ବିଧାନ ପ୍ରଣୟନ କେମିତି ହେଇଥିଲା, ତା'ର ବିକାଶ କେମିତି ହେଇଥିଲା, ଦେନ୍ ବୈଶିଷ୍ଟ୍ୟ କ'ଣ, ସଂଶୋଧନ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରାବଧାନ, ଏସବୁ ଏଇ ଏଇ ଯେଉଁ ଏଇ ଚାପ୍ଟରରେ ମେନସନ୍ ହେଇଯାଇଛି। ଆଉ ମୋ ହିସାବରେ ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ପଲିଟିକାଲ୍ ସାଇନ୍ସର, ଯେ ସମ୍ବିଧାନ କେମିତି ତିଆରି ହେଇଥିଲା ଆଉ ତା'ର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ। ଆଉ ଏ ଯେଉଁ ସଂଶୋଧନ ଗୁଡ଼ିକ ମୁଁ ଆଗରୁ ଏଇ ଚାର୍ଟ ଦେଖେଇଥିଲି, ଏଥିରେ ସବୁଗୁଡ଼ିକ ସଂଶୋଧନ ପ୍ରାୟ 90% ଏଇ ଯେଉଁ ଚାର୍ଟରେ ରହିଛି। ସେଥିପାଇଁ ମୁଁ କହୁଛି, ଏଇ ଚାର୍ଟଟା ହେଉଛି ପଲିଟିକାଲ୍ ସାଇନ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି, ପ୍ଲିଜ୍ ଏଇ ଚାର୍ଟଟା ନିଜ ପାଖରେ ରଖନ୍ତୁ। ଏବେ ଭାରତର ସଂଘୀୟ ବ୍ୟବସ୍ଥା, ଯେଉଁଟାକି ପଞ୍ଚମ ଅଧ୍ୟାୟରେ ଅଛି, ଏଥିରେ ଆମର କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ସମ୍ପର୍କ ଅଛି ଆଉ ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ଦେନ୍ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ କ୍ଷମତା ବଣ୍ଟନ ହୋଇଛି, ସେସବୁ ଉପରେ ଏଥିରେ ମେନସନ୍ ହେଇଛି, ଯେଉଁଟାକି ଆମ ଓପିଏସ୍ସି ଓଏଏସ୍ ପଲିଟିକାଲ୍ ସାଇନ୍ସର ଯେଉଁ ସିଲାବସ୍ ଅଛି, ସେଥିରେ ଗୋଟେ ମୁଖ୍ୟ ପାର୍ଟ। ତ ଦେଖନ୍ତୁ, ଏଇଠି ଆମର ଯେଉଁ କ୍ଷମତା ଗୁଡ଼ିକର ବଣ୍ଟନ ହେଇଛି, ଯେଉଁ ଆମର ଦେଖନ୍ତୁ, କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କ ଆଉ ତା'ର ମୁଖ୍ୟ ବିବାଦ, ଯେଉଁ ରାଜ୍ୟମାନଙ୍କ ମଧ୍ୟରେ ମୁଖ୍ୟତଃ ଜଳ ବିବାଦ ଅଛି, ଏଇସବୁ ଏଥିରେ ଏବଂ ତା'ର ସଂଶୋଧନ କେମିତି କରାଯାଇଛି, ଏଇ ଚାପ୍ଟରରେ ସେସବୁ ମେନସନ୍ ହେଇଛି। ତାପରେ ଦେଖନ୍ତୁ, ଅନ୍ତଃରାଜ୍ୟ ପରିଷଦ, କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ କ୍ଷମତା। ଏଇଟା ପଲିଟିକାଲ୍ ସାଇନ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯେଉଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ମୁଖ୍ୟ ବିବାଦ କ୍ଷେତ୍ର ଗୁଡ଼ିକ ଅଛି, କାହିଁକିନା ଆମେ ସବୁବେଳେ କହୁଥାଉ କି କେନ୍ଦ୍ର ହିଁ ଶକ୍ତିଶାଳୀ ଭାରତ ସମ୍ବିଧାନରେ, ତ ସେଇଟାକୁ ଏଇଠି ମେନସନ୍ କରାଯାଇଛି। ଆଉ ଏଇ ଯେଉଁ ବିବାଦକୁ ମିଟାଇବା ପାଇଁ ବୋଲି କିଛି କମିଶନ ବି ଗଠନ କରାଯାଇଛି, ଯେଉଁଟାକି ଏଇଠି ଦେଇଛି। ତାପରେ ଆମର ଏଇଟା ହେଉଛି ଆମର ସଂସଦ, ଯେଉଁଟା କେନ୍ଦ୍ର ସରକାର ଉପରେ। ଆର ଦୁଇଟା ଚାପ୍ଟର ଅଛି, ତୃତୀୟ ଅଧ୍ୟାୟ ଏବଂ ଚତୁର୍ଥ ଅଧ୍ୟାୟ। ଗୋଟେ ହେଉଛି କେନ୍ଦ୍ର ସରକାର ଆଉ ଗୋଟେ ହେଉଛି ରାଜ୍ୟ ସରକାର। କେନ୍ଦ୍ର ସରକାରରେ ସଂସଦ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏସବୁ ଉପରେ ରହିଛି। ଆଉ ରାଜ୍ୟ ସରକାରରେ ଆମର ରାଜ୍ୟପାଳ। ଦେଖନ୍ତୁ, ଏଇଠି ନ୍ୟାୟ, ଏଇଠି ଆଉ ଗୋଟେ ପାର୍ଟ ଦେଇଛି, ନ୍ୟାୟ, ଭାରତର ନ୍ୟାୟାଳୟ। ଯେଉଁ ଆମର କେନ୍ଦ୍ର ସରକାର ପାଠ ଅଛି, ସେଥିରେ ସର୍ବୋଚ୍ଚ ନ୍ୟାୟାଳୟ ବିଷୟରେ ଦିଆଯାଇଛି ଏବଂ ନ୍ୟାୟିକ ସମୀକ୍ଷା ବିଷୟରେ ବି ଦିଆଯାଇଛି। ଆଉ ମୁଁ ଭାବୁଛି ନ୍ୟାୟାଳୟ ପାଇଁ ଏତିକି ଯେଉଁ ଦିଆଯାଇଛି, ଏତିକି ବହୁତ ହିଁ ସଫିସିଏଣ୍ଟ। ନ୍ୟାୟାଳୟର ଯେଉଁ ଯେଉଁ ସ୍ୱାଧୀନତା ଗୁଡ଼ିକ ଅଛି, ସେଗୁଡ଼ିକ ମେନସନ୍ ହେଇଛି ଏଇଠି। ଦେନ୍ ରାଜ୍ୟ ବିଧାନସଭା, ରାଜ୍ୟ ବିଧାନସଭାର ଗଠନ, ଯେଉଁଟା ଚତୁର୍ଥ ଅଧ୍ୟାୟରେ ଅଛି, ରାଜ୍ୟ ସରକାର, ସେସବୁ ଅଛି। ଏବଂ ଦେଖନ୍ତୁ, ଏଇଠି ଉଚ୍ଚ ନ୍ୟାୟାଳୟ ବିଷୟରେ ବି ଦିଆଯାଇଛି। ଆମେ ପୂର୍ବରୁ ସର୍ବୋଚ୍ଚ ନ୍ୟାୟାଳୟ ବିଷୟରେ ଦେଖିଥିଲେ, ଯେଉଁଟାକି କେନ୍ଦ୍ର ସରକାର ଚାପ୍ଟରରେ ଥିଲା। ଆଉ ଏଇ ଚାପ୍ଟରରେ ଆମର ରାଜ୍ୟ ସରକାରଙ୍କ, ରାଜ୍ୟ ସରକାର ଏବଂ ରାଜ୍ୟର ଯେଉଁ ନ୍ୟାୟାଳୟ ଅଛି, ତା ଉପରେ ଅଛି। ତ ଏଇଠି ଯେଉଁ ଆମର ଅଛି ପ୍ରତିନିଧିତ୍ୱ ଆଇନର ମୁଖ୍ୟ ବୈଶିଷ୍ଟ୍ୟ, ଯେଉଁଟାକି ଓଡ଼ିଶା ରାଜନୀତିର, ତ ଏଇଟାକୁ ମୁଁ ଗ୍ରୀନ୍ ଲାଇନ୍ କରିଦେଇଛି। ଏଇଟା ଏଇ ବୁକ୍ରେ ଆଭେଲେବୁଲ୍ ନାହିଁ। ଆଉ ତା'ର ବିଭିନ୍ନ ସେକେଣ୍ଡ ଚାପ୍ଟର ହେଉଛି ବିଭିନ୍ନ ସାମ୍ବିଧାନିକ ପଦବୀ। ସାମ୍ବିଧାନିକ ପଦ୍ଧତି ମାନେ ଆମର ଯେଉଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦ, ଦେନ୍ ମହାସମୀକ୍ଷକ ଆଉ ମହାଧିବକ୍ତା, ଏମାନଙ୍କର ସବୁ। ତ ଏଇଗୁଡ଼ିକ ସେଇ ଆମର ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର, ସେ ଭିତରେ ଆମକୁ ମିଳିଯିବ। ଦେନ୍ ଏଇଟା ଦେଖନ୍ତୁ, ଆମର ଯେଉଁ ସବୁ ବିଭିନ୍ନ ଆୟୋଗ ଗୁଡ଼ିକ ଅଛି, ସେ ଆୟୋଗ ଉପରେ ମଧ୍ୟ ବହୁତ ସମୟରେ କୋଶ୍ଚିନ୍ ପଚାରେ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ପଲିଟିକାଲ୍ ସାଇନ୍ସର। ତ ସରକାର କେଉଁ କେଉଁ ସବୁ ଆଇନ ବା କେଉଁ କେଉଁ ସବୁ ନିୟମ ପ୍ରଣୟନ କରିଛନ୍ତି ଆଉ କେଉଁ କେଉଁ କମିଶନ ମାଧ୍ୟମରେ ସେ ଆମକୁ ସହାୟତା କରୁଛନ୍ତି, ତା ଉପରେ ଏଇ ଚାପ୍ଟରଟା ରହିଛି। ତ ଏଇ ଚାପ୍ଟରଟା ବି ମୁଁ ବହୁତ ହିଁ ଇମ୍ପୋର୍ଟାଣ୍ଟ କହିଲେ କିଛି ଭୁଲ ହେବନି। ତ ଏଇଟାକୁ ବି ଟିକେ ଦେଖିଦେବେ। ଆଣ୍ଡ ଆପରେ ଆସୁଛି ଆମର ଯେଉଁ ଏକ ଗଣତନ୍ତ୍ରରେ କେନ୍ଦ୍ରୀୟ ଓ ରାଜ୍ୟର ସିଭିଲ୍ ସେବା, ଯେଉଁଟାକି ଆମର ସିଭିଲ୍ ସର୍ଭିସ୍। ଆ ଉପରେ ବୁକ୍ରେ କିଛି ବି ହିଣ୍ଟସ୍ ନାହିଁ। ଏଇଟା ପାଇଁ ମୁଁ ଗୋଟେ ହିନ୍ଦୀ ମିଡ଼ିୟମର ଅନଲାଇନ୍ କ୍ଲାସ୍ କରିବି ବୋଲି ଭାବୁଛି ଆଉ ତା'ର ଲିଙ୍କ୍ ବି ମୋ ପାଖରେ ଅଛି। ଆପଣମାନଙ୍କୁ ଯଦି ଦରକାର, ତ ମୁଁ ସେୟାର କରିଦେବି। ଦେନ୍ ଆମର ଯେଉଁ ଅଛି ଓଡ଼ିଶାର ପଞ୍ଚାୟତ ରାଜ ଅନୁଷ୍ଠାନ ଓ ଓଡ଼ିଶାର ପଡ଼ୋଶୀ ରାଜ୍ୟ, ଯେଉଁଟାକି ଆମର ଓଡ଼ିଶା ପଲିଟିକାଲ୍ ସାଇନ୍ସ ଉପରେ, ସେଇଟା ବୁକ୍ ଆଭେଲେବୁଲ୍ ନାହିଁ, କିନ୍ତୁ PDF available ଅଛି। ଆପଣଙ୍କୁ ଯଦି ଦରକାର, ତ ମୁଁ ଦେଇଦେବି। ଏଇ ଚାପ୍ଟରଟା ଦେଖନ୍ତୁ, ଆମର ଯେଉଁ ଭାରତର ବିଦେଶୀ ଦେଶମାନଙ୍କ ସହିତ ସମ୍ପର୍କ, ତ ଏଇ ବୁକ୍ଟା ତା ପାଇଁ ବୋଲି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଥିରେ ଅଛି ଭାରତର ବୈଦେଶିକ ନୀତି, ଆମେରିକା ସହିତ ଭାରତର ସମ୍ପର୍କ, ସୋଭିଏତ ବା ରୁଷିଆ ସହିତ ଭାରତର ସମ୍ପର୍କ, ଦେନ୍ ଚୀନ ଭାରତ ସହିତ ସମ୍ପର୍କ, ଏଇ ଭାରତ ସହିତ ଅନ୍ୟାନ୍ୟ ଦେଶମାନଙ୍କର ସମ୍ପର୍କ, ଆଣ୍ଡ ଯେଉଁ ସାର୍କ ସମ୍ମିଳନୀ, ତା ଉପରେ ଏଇ ବୁକ୍ରେ ଅଛି। ଏଇଟା ଆମର ଫରେନ୍ ସର୍ଭିସ୍ କହିଲେ କିଛି, ଫରେନ୍ ପଲିସି କହିଲେ କିଛି ବି ଭୁଲ ହେବନି। ଆଉ ଏଇ ବୁକ୍ଟା ହେଉଛି ଆମର ଓଡ଼ିଶା ରାଜନୀତିର। ଏଇଟା ବୋଥ୍ ହିଷ୍ଟ୍ରି ଆଉ ପଲିଟି ଉପରେ ବେସ୍ କରିକି ହେଇଛି। ଦେଖନ୍ତୁ, ଏଇଟା ଯେହେତୁ ସ୍ୱାଧୀନତା ପୂର୍ବରୁ ହେଇଛି, ତ ଏଇଟାକୁ ଆମେ ହିଷ୍ଟ୍ରି ହିଁ କହିବା। କିନ୍ତୁ ହିଷ୍ଟ୍ରିର ଯେଉଁ ସବୁ ବ୍ୟକ୍ତିତ୍ୱ ଥିଲେ, ଯେଉଁମାନେ କି ଆମର ଓଡ଼ିଶାର ରାଜନୀତି ପାଇଁ ବୋଲି ସେମାନେ ବହୁତ କିଛି ଚେଷ୍ଟା କରିଥିଲେ, ରାଜନୀତିରେ କିଛି ଚେଞ୍ଜେସ୍ ଆଣିବା ପାଇଁ ବୋଲି, ତାଙ୍କ ଉପରେ ଯେହେତୁ ଏଇଟା ଦେଇଛି, ତ ଏଇଟା ପଲିଟିକାଲ୍ ସାଇନ୍ସର ବି ଗୋଟେ ମୁଖ୍ୟ ପାର୍ଟ ବୋଲି କୁହାଯାଉଛି। ଆଉ ଏଇଟା ହେଉଛି ଭାରତୀୟ ସମ୍ବିଧାନ। ଏଇଟା ଆକ୍ଚୁଆଲି ଆର ଯେଉଁ ଲାଙ୍ଗୁଏଜ୍ ଅଛି, ସେଇଟା ଟିକେ ବୁଝିବାଟା କଷ୍ଟ। କିନ୍ତୁ ଏଇଟା ଆମକୁ ପଢ଼ିବାଟା କାହିଁକି ଦରକାର ନା, ଯେ ଏଇଟା ହେଉଛି ଭାରତର ସମ୍ବିଧାନର ଭିତ୍ତିପ୍ରସ୍ତର। ଆଉ ଭାରତର ସମ୍ବିଧାନ ବୁଝିବା ପାଇଁ ବୋଲି ଏଇ ବୁକ୍ଟା ହିଁ ନିହାତି ପଢ଼ିବା ଦରକାର। ତ ମୋ ମତରେ ଏଇଟାକୁ ବି ଆପଣ ଟିକେ ଭଲସେ ପଢ଼ିଦେଲେ ମେ ବି ଆପଣଙ୍କର ସବୁ ଡାଉଟ୍ ଗୁଡ଼ିକ ଯେଉଁ ଅଛି, ସେଗୁଡ଼ିକ ମାନେ ଭାରତର ସମ୍ବିଧାନ ଉପରେ ସେସବୁ କ୍ଲିୟର୍ ହେଇଯିବ। ତ ମୁଁ ତ ଏବେ ଦେଖିଦେଲି ମୋର ଭାରତର ସମ୍ବିଧାନ ବା ପଲିଟିକାଲ୍ ସାଇନ୍ସ ପାଇଁ ମୁଁ କ'ଣ କ'ଣ ୟୁଜ୍ କରୁଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଗକୁ ରିଗାର୍ଡ଼ିଂ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ନେଇକି ଆସିବି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟରେ ଲେଖିବେ। Thank you.